କଟକ ସଦର ଅନ୍ତର୍ଗତ ପରମହଂସ ଗ୍ରାମର ପ୍ରତ୍ୟକ୍ଷ ଦେବ ପ୍ରଭୁ ହଂସନାଥଙ୍କ ପୀଠରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ପ୍ରତିବର୍ଷ ଭଳି ଏ ବର୍ଷ ପ୍ରଭୁଙ୍କର ବେଢ଼ାରେ ରାମଲୀଳା ଚାଲିଥିଲା ବେଳେ କାଳ ବୈଶାଖୀର ପ୍ରକୋପରେ ପ୍ରଭୁ ହଂସନାଥଙ୍କର ଘଣ୍ଟ ମନ୍ଦିରର ଦଧିନଉତି ଭାଙ୍ଗି ଯାଇଥିଲା, ଯାହାକି ଶ୍ରଦ୍ଧାଳୁ ଭକ୍ତ ତଥା ସ୍ଥାନୀୟ ଅଧିବାସୀଙ୍କ ମନରେ ଗଭୀର ଦୁଃଖ ଦେଇଛି। କ'ଣ ପାଇଁ ପ୍ରଭୁଙ୍କର ଏ ବିଲକ୍ଷଣ ଦେଖାଦେଲା? ପଡ଼ିବ କି କିଛି ବିପତ୍ତି? ଶଙ୍କା ଓ ଆଶଙ୍କାରେ ପରମହଂସବାସୀ। ମୁଁ ଶ୍ରୀ ପ୍ରଭାତ କୁମାର ପଣ୍ଡା, ହଂସନାଥଙ୍କ ସେବକ। ଠାକୁରଙ୍କ ସେବା କରେ। ଆମକୁ ସେବା ପାଇଁ ରାଜା ଆମକୁ ନିଯୁକ୍ତି କରିଛନ୍ତି। ଆମେ ହେଉଛୁ କାନ୍ୟକୁବ୍ଜ ଅଧିବାସୀ। କାନ୍ୟକୁବ୍ଜରୁ 15 ଜଣ ନନାକୁ ଆଣି ହଂସନାଥ ଯେତେବେଳେ ନିର୍ମାଣ କରାଗଲା, ସେତେବେଳେ କାନ୍ୟକୁବ୍ଜରୁ 15 ଜଣ ନନାକୁ ଆଣିକି ଏଠି ରାଜା ପ୍ରତିଷ୍ଠିତ କରିଥିଲେ। ସେମାନଙ୍କ ପାଇଁ ଜମିବାଡ଼ି ଖଞ୍ଜେଇ ଦେଲେ ଠାକୁରଙ୍କର ସେବା କରିବା ପାଇଁ। ତେଣୁ ଠାକୁରଙ୍କର ସବୁଦିନ ପାଇଁ ସେବା କରାଯାଏ। ପ୍ରତି ମାସରେ ଠାକୁରଙ୍କର ସେବା ଅଛି। ସବୁଯାକ ପର୍ବପର୍ବାଣୀ, ଜଗନ୍ନାଥଙ୍କ ଯେତେ ଗୁଡ଼ିଏ ପର୍ବପର୍ବାଣୀ, ହଂସନାଥଙ୍କ ସବୁଯାକ ପର୍ବପର୍ବାଣୀ ସେମିତି ହୁଏ। ଏଠି ଅନ୍ୟତ ବଢ଼ି ବଢ଼ିକିରି 30 ଘର ବ୍ରାହ୍ମଣ ଅଛନ୍ତି। 30 ଘର ବ୍ରାହ୍ମଣଙ୍କର ସମସ୍ତଙ୍କର ସେବା ଅଛି ଠାକୁରଙ୍କ ପାଖରେ। କାଲି ଏଠି ଆମର ତାମସିକ ଯାତ୍ରା ହୁଏ। ଯଦି ଯାତ୍ରା ନ ହୁଏ, ସେଠି ମାଙ୍କଡ଼ ପରମଶ ମନ୍ଦିରରେ ପରମଶରେ କାମୁଡ଼ିକିରି ଖାଇଯିବେ। ତେଣୁ ସେଇଥିପାଇଁ ଏଠି ରାମଲୀଳା ଯାତ୍ରା ହେଉଥିଲା। କାଲି ଅଚାନକ ଗୋଟାଏ ଦିନ ସୀତା ଚୋରି, ବୀରବାହୁ ବଧ ସରିଗଲା ପରେ କାଲି ହେଇଥାନ୍ତା ମେଘନାଦ ବଧ। ସେ ମେଘନାଦ ବଧରେ କାଲି ଅଚାନକ ଏ ଯେଉଁ ଦୁର୍ଗତି ହେଲା, ପବନ, ବର୍ଷା, ତୁଫାନ, ଠାକୁରଙ୍କ ମନ୍ଦିରରୁ ଦଧିନଉତି ପାଖରୁ ଫାଟି କିଛି ପଥର ଗଳି ପଡ଼ିଛି, ଯେଉଁଟା ଦେଶ ପାଇଁ ଭାରି ବିପତ୍ତି। କିନ୍ତୁ କ'ଣ କରାଯିବ? ଜଗନ୍ନାଥଙ୍କର ତ ସେମିତି ପଥର ଖସି ଯାଉଛି, ସେଠି ତ ବିପତ୍ତି ହେଉଛି। ତେଣୁ ଜଗନ୍ନାଥଙ୍କ ପାଖରେ ତ କେତେ ପ୍ରକାର ବିପତ୍ତି ଅଛି। ଆମର ହଂସନାଥ ପାଖରେ କୌଣସି ବିପତ୍ତି ପଡ଼ିନାହିଁ କି ଅଗ୍ରିମ ଆଶା କରାଯାଉଛି ବିପତ୍ତି ହେବ ବୋଲି। ତେଣୁକରି ସେଠି ଶୋଧନ ହେବ, ଠାକୁର ଶୋଧନ ହେବେ, ଠାକୁରଙ୍କ ପାଖରେ ପଞ୍ଚାମୃତ ହେବ, ଠାକୁରଙ୍କ ପାଖରେ ଅଭିଷେକ ଗୋଟା ହେବ। ହଁ, ଏମିତି ଠାକୁରଙ୍କ ସେବା ହେବ। କୌଣସି କାରଣରୁ, କୌଣସି ଅସୁବିଧାରୁ ଏ ଯେଉଁ ହେଲା, ଏବେ ଠାକୁରଙ୍କର କୌଣସି, ଏ ଯେଉଁ 1999 ବାତ୍ୟା ହେଇଥିଲା, ସେଥିରେ ବି ଠାକୁରଙ୍କର କିଛି କ୍ଷତି ହେଇନଥିଲା। କିନ୍ତୁ ଏଇ ଯେଉଁ ଅଳ୍ପ ବର୍ଷା ପବନରେ କାହିଁକି ଯେ ଏମିତି ହେଲା, ତା ଉପରେ ସିଏ ହେଉଛି ବିରାଟ ଚିନ୍ତାର ବିଷୟ। ତେଣୁ ତା ପ୍ରତି ଯାହା ପଣ୍ଡିତମାନେ ଯାହା କହିବେ, ସେଥିପାଇଁ ଯାହା ଠାକୁରଙ୍କ ଆମେ ଯେତିକି ଜାଣିଛୁ, ସେତିକି ପଞ୍ଚାମୃତ କରାହେବ, ସେଇଟାକୁ ତିଆରି କରାଯିବ। ଯେତିକି ଭାଙ୍ଗି ଯାଇଛି, ପଞ୍ଚାମୃତ ହେବ, ଗୋଟେ ଅଭିଷେକ ହେବ ଠାକୁରଙ୍କ ପାଇଁ। କାରଣ ଦେଶ ପାଇଁ, ଆମ ଗାଁ ପାଇଁ ବିପତ୍ତି କି ଦେଶ ପାଇଁ ବିପତ୍ତି ଯାହା ବି ହେଉ, ସେଗୁଡ଼ାକ ଟାଳିବା ପାଇଁ ଯେତିକି ପ୍ରତିକାର କରିବା ଦରକାର, ଆମେ ତା'ର ନିଶ୍ଚୟ ପ୍ରତିକାର କରିବୁ। ତେଣୁ ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ପୃଥିବୀ ଶାନ୍ତି ହେଉ, ସମସ୍ତେ ମଙ୍ଗଳରେ ରହନ୍ତୁ। ହଂସନାଥ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପାର୍ବତୀ ଦେବୀ ପଣତ କାନି ଘୋଡ଼େଇ ରଖିଥାନ୍ତୁ, ହଂସନାଥ ତ୍ରିଶୂଳ ଉହାଡ଼ରେ ରଖିଥାନ୍ତୁ। ସର୍ବ ଯଜମାନଙ୍କର ସର୍ବ ମଙ୍ଗଳ ହେଉ। ସ୍ୱସ୍ତି ଭବ, ସ୍ୱସ୍ତି ଭବ, ସ୍ୱସ୍ତି ଭବ। ମୁଁ ଶ୍ରୀ ରାଧାମୋହନ ମହଲା, ଏଠି ସ୍ଥାନୀୟ ବାସିନ୍ଦା। କାଲି ଗୋଟେ ବଡ଼ ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଯେ ବଜ୍ରପାତରେ ଆମର ଇଏ ପ୍ରଥମ ଦଧିନଉତିରୁ ସେଟା ଖସି ପଡ଼ିଛି। ଏଇଟା ଗୋଟେ ବଡ଼ ଦୁଃଖର ବିଷୟ। କିନ୍ତୁ ବଡ଼ ତାଠୁ ବଡ଼ ଦୁଃଖର ବିଷୟ ହେଉଛି, ଏଠି ଆମର ଇଏ ପୁରାଣ ପ୍ରସିଦ୍ଧ ଠାକୁର, ଏଠି ଜିଲ୍ଲାର ମଧ୍ୟ ପ୍ରସିଦ୍ଧ, ରାଜ୍ୟରେ ମଧ୍ୟ ଏ ତୃତୀୟ ସ୍ଥାନ ରହିଛି ପ୍ରସିଦ୍ଧ ଶିବ ପୀଠମାନଙ୍କ ମଧ୍ୟରେ। ଏବଂ ଏଇଟା ଗୋଟେ ପ୍ରୋଟେକ୍ଟେଡ଼ ମନୁମେଣ୍ଟ ହିସାବରେ ଏଟାକୁ ଗ୍ରହଣ କରାଯାଉଛି। ଆଉ ପ୍ରତ୍ନତାତ୍ତ୍ୱିକ ବିଭାଗ ତରଫରୁ ମଧ୍ୟ ବହୁବାର ପଦକ୍ଷେପ ନିଆହେଇଛି, କିନ୍ତୁ ସେ କାମ ଆଖି ଦୃଷ୍ଟିଆ ହେଇନି ବା ସେଇଟା ଅବହେଳା କାର୍ଯ୍ୟ କରାହେଇଛି, ଯେଉଁଥିପାଇଁ ଏସବୁ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ମନ୍ଦିର ପ୍ରତି ବିପଦ ହେଇଛି। ଆପଣ ଅଲଗା ମନ୍ଦିର ଦେଖିପାରୁଥିବେ ଯେ ମନ୍ଦିରରେ ବହୁତ ସମୟ ଗଛ ଉଠୁଥାଏ, ମନ୍ଦିରରେ ଫାଟ ମଧ୍ୟ ସୃଷ୍ଟି ହେଇଛି। କିନ୍ତୁ ଆଜି ଆମକୁ ଏଇ ଗୋଟେ ସୂଚନା ମିଳୁଛି ଯେ ଏଇ ମାନେ ଏଇ ଯେଉଁ ଆଜି ଗତକାଲି ରାତିରେ ଯେଉଁ ଘଟଣା ହେଇଛି, ଇଏ ସୂଚେଇ ଦେଉଛି ଯେ ଆଗାମୀ ଦିନମାନଙ୍କରେ ଆମ ଏ ମନ୍ଦିର ପ୍ରତି ମଧ୍ୟ ବିପଦ ରହିଛି। ତେଣୁ ପ୍ରଥମେ ଆମେ ଏଇ ମିଡ଼ିଆ ମାଧ୍ୟମରେ ମୁଁ ମାନେ କହିବାକୁ ଚାହୁଁଛି, ପ୍ରତ୍ନତାତ୍ତ୍ୱିକ ବିଭାଗ ଏହାକୁ ମାନେ ସ୍ୱତନ୍ତ୍ର ଦୃଷ୍ଟି ଦେଉ, ନହେଲେ ଏ ମନ୍ଦିର ଯେଉଁ ପ୍ରାଚୀନ ମନ୍ଦିର, ଏହା ପ୍ରତି ବିପଦ ସୃଷ୍ଟି ହେବ ଏବଂ ବିଭିନ୍ନ ପ୍ରକାର ଏଇଭଳି ଅବକ୍ଷୟ ମଧ୍ୟ ହେବ, ଯେଉଁଟାକି ବହୁତ ଦୁଃଖ ବିଷୟ। ଆଉ ସଂସ୍କୃତି ଏବଂ ଐତିହ୍ୟ ପ୍ରତି ମଧ୍ୟ ଏଇଟା ଗୋଟେ ବିପଦ। ହେଲା ପରମହଂସ ମନ୍ଦିରର ଆମେ ହେଲୁ ପୂଜକ। ପରମହଂସ ମନ୍ଦିରର ଆମର ବଡ଼ ମନ୍ଦିର, ବଡ଼ ମନ୍ଦିର ପରେ ଦ୍ୱିତୀୟ ମନ୍ଦିର ଅଛି ଆମର, ଯେଉଁ ଆମର ସିଂହଦ୍ୱାର, ବିଜୟ ପ୍ରତିମା ଏବଂ ନାଟମଣ୍ଡପ, ଏସବୁ ମନ୍ଦିର ରହିଛି। ଆମର ଯେଉଁ ପ୍ରଥମେ ଦ୍ୱାର ପ୍ରବେଶ କଲା ଭିତରେ ଯେଉଁଠି ଆମର ଘଣ୍ଟ ବଜାଯାଏ, ବୁଝିଲେ କି, ସେ ଘଣ୍ଟ ବଜା ମନ୍ଦିର ପାଖରେ ଗତକାଲି ବର୍ଷା ପବନ ବହୁତ ଜୋରରେ ଆସିଲା। ତା ପୂର୍ବରୁ ଦଧିନତିଟା ଭାଙ୍ଗି ପଡ଼ିଲା। କେଉଁ ମନ୍ଦିର? ମାନେ ଘଣ୍ଟବଜା ମନ୍ଦିରର, ବଡ଼ ମନ୍ଦିରର, ବଡ଼ ଦେଉଳର ଶିବରାତ୍ରି ଦିନ ଯେଉଁ ଜାଗର ହୁଏ, ପତାକା ବହୁତ ଲାଗେ। ପତାକା ଲାଗିବା ସହିତ ତା ସେ ବଡ଼ ମନ୍ଦିରର ତ୍ରିଶୂଳ ଦିହରେ ଗୋଟେ ବହୁତ ପତାକା ଆଣିକିନି ଲାଷ୍ଟ ସିଂହଦ୍ୱାର ମନ୍ଦିରରେ ବାନ୍ଧିଥିଲେ। ଲମ୍ବା ପତାକା ଏମୁଣ୍ଡି ସେମୁଣ୍ଡି ବାନ୍ଧିଥିଲେ। ସେ ପବନରେ ସେ ପତାକା ଚହଲିଆ ଭିତରେ ତାର ସବୁବେଳେ ଧକଡ଼ ଚକଡ଼ ହେଇକିନି ଏ ଜିନିଷ ରହେ ନାହିଁ, ତେଣୁ ଦଧିନଉତିଟା ଗଳି ପଡ଼ିଲା। ଶିବରାତ୍ରି ସରିଲା ପରେ ପତାକାଟା ବାହାର କରିଦେବା କଥା, ତାର ମାର୍ଜନା ସଂସ୍କାର କାର୍ଯ୍ୟ କରାଯିବ। ଦଧିନଉତି ତିଆରି, ତ୍ରିଶୂଳ ତିଆରି ହେଇକିନି ଟଷ୍ଟବୋର୍ଡ଼ ଜଣାଯାଉଛି। ଏପର୍ଯ୍ୟନ୍ତ କ'ଣ ଜିନିଷ ସେମାନେ ଆମକୁ ଦେଇନାହାନ୍ତି। କୁହାହେଇଛି ଜିନିଷ ଦେଲେ ହୋମଟି ହେବ, ତାପରେ ନୀତି କାର୍ଯ୍ୟ କରାଯିବ। ବର୍ତ୍ତମାନ ଯେଉଁ ଜିନିଷଟା ତୁଟିଗଲା, ଭାଙ୍ଗିଗଲା, ଦାୟୀ କିଏ? ପ୍ରଶାସନ ଦାୟୀ ନା ମନ୍ଦିର ବାଲା ଦାୟୀ ନା କିଏ ଦାୟୀ? କାହିଁକି ବା କରିନାହାନ୍ତି ଏପର୍ଯ୍ୟନ୍ତ ମନ୍ଦିରର? ବର୍ତ୍ତମାନ କାହିଁକି ଏ ଯେଉଁ ଭାଙ୍ଗିଗଲା ଦଧିନଉତି, ସଂସ୍କାର ପାଇଁ କାହିଁ କରୁନାହାନ୍ତି? ନୀତି କଲେ ଆମର ଏଇ କାର୍ଯ୍ୟ କରାଯିବ, ସଂସ୍କାର କାମ କରାଯିବ, ପ୍ରାୟଶ୍ଚିତ କାମ କରାଯିବ, ତାପରେ ମନ୍ଦିର ନୀତି ଭୋଗ ଲାଗିବ। ମନ୍ଦିର ଦଧିନଉତି ତିଆରି କରିବେ, ତ୍ରିଶୂଳ ତିଆରି କରିବେ, ପତାକା ବନ୍ଧାଯିବ। ଘଣ୍ଟ ବଜା ମନ୍ଦିର ଯେଉଁ ଦଧିନଉତି ଭାଙ୍ଗିଛି ପରମହଂସନାଥଙ୍କର, ବର୍ତ୍ତମାନ ଆଜି ହେଲା 4 ତାରିଖ, 3 ତାରିଖ ରାତିରେ ଯେଉଁ ଝଡ଼ ତୋଫାନ କାଳବୈଶାଖ ଆସିଲା, କାଳବୈଶାଖରେ ଦଧିନଉତିର ଘଣ୍ଟବଜା ମନ୍ଦିରର ଦଧିନଉତି ଭାଙ୍ଗିଗଲା।